କେଉଁ ବାରରେ ଜନ୍ମିତ ପିଲା ଭାଗ୍ୟଶାଳୀ? ଆସନ୍ତୁ ଜାଣିବା। ସକାଳର ତାଜା ବାୟୁ ଶରୀରରେ ବାଜିବା ଦ୍ୱାରା ଶରୀର ଦିନସାରା ଫୁର୍ତ୍ତିଲା ରହିଥାଏ। ଯେକୌଣସି କାର୍ଯ୍ୟ କରିଥାନ୍ତି ତାହା ସମ୍ପୂର୍ଣ୍ଣ ହୋଇଥାଏ। ଏହା ସହିତ ଆମ ଶରୀର ନିରୋଗ ରହିଥାଏ ଏବଂ ମନ ସର୍ବଦା ଶାନ୍ତ ରହିଥାଏ। ସେଥିପାଇଁ ସକାଳ ଟାଇମରେ କିଛି ସମୟ ଖୋଲା ଜାଗାରେ ବୁଲନ୍ତୁ। ସକାଳୁ ଉଠିବା ପରେ ଗୋଟିଏ ତମ୍ବା ପାତ୍ରରେ କିଛି ଜଳ ନିଅନ୍ତୁ। ସେଥିରେ ତୁଳସୀ ପତ୍ର ପକାଇ ଘରର ଭିତର ଏବଂ ବାହାରେ ଛିଞ୍ଚନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରବିବାରରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କ ସ୍ୱଭାବ କ୍ରୋଧୀ ହୋଇଥାନ୍ତି। ସବୁବେଳେ କାମାତୁର ଭାବନା ରଖିଥାନ୍ତି ଏବଂ ଅଭିମାନୀ ସ୍ୱଭାବର ହୋଇଥାନ୍ତି। କ୍ରୀଡ଼ା କ୍ଷେତ୍ରରେ ରୁଚି ରଖିଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ପୁରୁଷମାନେ ସ୍ତ୍ରୀଙ୍କୁ ଭଲ ପାଇବା ସହ ଘର ପରିବାର ଲୋକଙ୍କୁ ମଧ୍ୟ ସୁଖ ଶାନ୍ତିରେ ରଖିଥାନ୍ତି। ସୋମବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅଳସୁଆ ସ୍ୱଭାବର ହୋଇଥାନ୍ତି ଏବଂ ଅନ୍ୟମାନଙ୍କ ସମ୍ପର୍କରେ ସର୍ବଦା ଅଳ୍ପ ଭାବିଥାନ୍ତି। ଏମାନେ ନିଜ ଇଚ୍ଛା ମୁତାବକ କାମ କରିବା ପାଇଁ ପସନ୍ଦ କରିଥାନ୍ତି। ସବୁଦିନ କିଛି ନା କିଛି ନୂଆ କରିବାର ଆଶା ଲାଗି ରହିଥାଏ କିନ୍ତୁ ଏଥିରେ ବିଫଳ ହୋଇଥାନ୍ତି। ମଙ୍ଗଳବାରରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ନିଜ କାର୍ଯ୍ୟକୁ ସମସ୍ତଙ୍କୁ ଠାରୁ ଉତ୍ତମ କରିବା ପାଇଁ ପସନ୍ଦ କରିଥାନ୍ତି, ଯାହା ଫଳରେ ଏମାନଙ୍କ କାମକୁ ସମସ୍ତେ ପସନ୍ଦ କରିଥାନ୍ତି। ବୁଧବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ବହୁତ ଭୋଗ ବିଳାସରେ ସମୟ କଟାଇଥାନ୍ତି। ଏହା ସହିତ ସମସ୍ତଙ୍କ କଥାକୁ ଗମ୍ଭୀରତାର ସହିତ ମଧ୍ୟ ବିଚାର କରିଥାନ୍ତି। ଏହି ବାରରେ ଜନ୍ମ ହୋଇଥିବା ପୁରୁଷମାନେ ସେମାନଙ୍କ ସ୍ତ୍ରୀଙ୍କୁ ଖୁବ୍ ଭଲ ପାଇବା ଦେଇଥାନ୍ତି। ଗୁରୁବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସ୍ୱଭାବରେ ସରଳ ହୋଇଥାନ୍ତି। ଏମାନଙ୍କ ପାଇଁ ପରିବାର ଠାରୁ ବଡ଼ ଆଉ କିଛି ହୋଇନଥାଏ। କିଛି ପାଇବାର ପ୍ରୟାସରେ ଏମାନେ ଭଗବାନ ଏବଂ ନିଜ ଉପରେ ଭରସା ରଖିଥାନ୍ତି। ଶୁକ୍ରବାର ଦିନ ଜନ୍ମିତ ଲୋକ ନୀତି ନିୟମକୁ ଆଖି ଆଗରେ ରଖି ଚାଲିବା ପାଇଁ ପସନ୍ଦ କରିଥାନ୍ତି। ଯେତେ ଖରାପ ପରିସ୍ଥିତି ହେଉନା କାହିଁକି ବାହାରିବାର ବାଟ ଏମାନଙ୍କ ପାଖରେ ଥାଏ। ଶନିବାରରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ନ୍ୟାୟପ୍ରିୟ
ହୋଇଥାନ୍ତି। ନିଜ ପାଖରେ ଯେତିକି ଥାଏ ସେତିକିରେ ଚାଲିବା ପାଇଁ ଚେଷ୍ଟା କରିଥାନ୍ତି। ଅଧିକ ଆଶା କରନ୍ତି ନାହିଁ। ସବୁବେଳେ ନିଜେ ଖୁସିରେ ରୁହନ୍ତି ଏବଂ ଅନ୍ୟମାନେ କିପରି ଖୁସିରେ ରହିବେ ସର୍ବଦା ଚେଷ୍ଟିତ ଥାନ୍ତି। ସକାଳୁ ଉଠି ପାଣିରେ ଅଳ୍ପ କ୍ଷୀର ମିଶାଇ ଘରର ଦୁଆର ମୁହଁରେ ଛିଞ୍ଚିଲେ ଘରକୁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଏହା ସହିତ ସକାଳୁ ପୂଜା ଘରେ ଦୀପଟିଏ ଜଳାଇବା ଉଚିତ। ଏହାଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଘରର ଅର୍ଥର ଅଭାବ ଦୂର ହୋଇଥାଏ। ସକାଳୁ ଉଠିଲା ପରେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ ପାଣି ଢାଳିବା ଉଚିତ। ଏହାପରେ ଚିତା ପକାଇବା ଉଚିତ। ଏହାଦ୍ୱାରା ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ ଏବଂ ସବୁ କାର୍ଯ୍ୟରେ ଶୁଭଫଳ ମିଳିଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠି 5 ଜଣ ନାରୀଙ୍କ ନାମ ନେବା ଅଭ୍ୟାସ କରିବା ଉଚିତ। ସେମାନେ ହେଲେ ଦ୍ରୌପଦୀ, କୁନ୍ତୀ, ମନ୍ଦୋଦରୀ, ତାରା ଓ ଅହଲ୍ୟା। ଏହାଦ୍ୱାରା ବହୁତ ଶୁଭ ହୋଇଥାଏ। ସକାଳେ ସେଜ ତ୍ୟାଗ କରିବା ସମୟରେ ପ୍ରଥମେ ତଳେ ହାତ ଲଗାଇ ପ୍ରଣାମ କରିବା ଅଭ୍ୟାସ କରିବା ଉଚିତ। ଏହାଦ୍ୱାରା ଧରିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘର ତିଆରି କରିବା ପାଇଁ ଟାଇମ୍ ଲାଗେ କିନ୍ତୁ ଘର ଭାଙ୍ଗିବା ପାଇଁ ଜମା ଟାଇମ୍ ଲାଗେ ନାହିଁ। ସେହିପରି ଜଣେ ଭଲ ବନ୍ଧୁ ମିଳିବା ପାଇଁ ଟାଇମ୍ ଲାଗିଥାଏ କିନ୍ତୁ ଶତ୍ରୁ ହେବା ପାଇଁ ସମୟ ଲାଗେ ନାହିଁ। ସମ୍ପର୍କ ଗଢ଼ିବା ପାଇଁ ଜୀବନ ବିତିଯାଏ କିନ୍ତୁ ସମ୍ପର୍କ ବିଗାଡ଼ିବା ପାଇଁ ଟାଇମ୍ ଲାଗେ ନାହିଁ। ଆୟୁର୍ବେଦ ଅନୁସାରେ ଚନ୍ଦ୍ରଙ୍କ ଅମୂଲ୍ୟ କିରଣ ଦ୍ୱାରା ସକାଳର ପବନ ଅମୂଲ୍ୟ ତୁଲ୍ୟ ହୋଇଥାଏ ଏବଂ ଏହାକୁ ବୀରବାୟୁ କୁହାଯାଏ। ତେଣୁ ସକାଳ ସମୟରେ କିଛି ସମୟ ବାହାରେ ବୁଲାବୁଲି କରିବା ଦ୍ୱାରା ଏହି ବୀରବାୟୁ ଆମ ଶରୀରକୁ ସ୍ପର୍ଶ କରିଥାଏ ଯାହା ଫଳରେ ଶରୀରରେ ଅଦ୍ଭୁତ ଶକ୍ତି ସଞ୍ଚାର ହୋଇଥାଏ। ଯଦି ଜୀବନରେ ସୁଖ ଚାହୁଁଛନ୍ତି ତାହେଲେ ରାତି ଅନିଦ୍ରା ହୁଅନ୍ତୁ ନାହିଁ। ଯଦି ଶାନ୍ତି ଚାହୁଁଛନ୍ତି ତାହେଲେ ଦିନରେ ଶୁଅନ୍ତୁ ନାହିଁ। ଯଦି ସମ୍ମାନ ଚାହୁଁଛନ୍ତି ତେବେ ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଯଦି ଭଲ ପାଇବା ଚାହୁଁଛନ୍ତି ତେବେ ପରିବାରକୁ କେବେ ବି ଛାଡ଼ନ୍ତୁ